ଆଜି ଯୁକ୍ତ ଦୁଇ ପ୍ରଥମ ବର୍ଷ ଅର୍ଥାତ୍ ଏକାଦଶ ଛାତ୍ରଛାତ୍ରୀ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ଶିକ୍ଷା ଅନୁଷ୍ଠାନ ଖୋଲିବା ପୂର୍ବରୁ ସବୁ ଅନୁଷ୍ଠାନ ପକ୍ଷରୁ ପ୍ରସ୍ତୁତି ଶେଷ କରାଯାଇଥିଲା। କ୍ୟାମ୍ପସକୁ ଭଲ ଭାବେ ପରିଷ୍କାର କରାଯିବା ସହିତ କ୍ଲାସରୁମ୍ ହଷ୍ଟେଲ ବିଶୋଧନ କରାଯାଇଛି। ଶିକ୍ଷା ସାଙ୍ଗକୁ ପିଲାଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦେବାକୁ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ପ୍ରଥମ ଦିନ ପିଲାଙ୍କର ଓରିଏନ୍ ପ୍ରୋଗ୍ରାମ୍ ହୋଇଥିବା ବେଳେ ନୂତନ କରି ଜୁନିୟର କଲେଜରେ ନାମ ଲେଖିଥିବା ପିଲାମାନଙ୍କୁ ଭବିଷ୍ୟତ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ମାର୍ଗଦର୍ଶନ କରାଇଥିବାର ଜଣାପଡ଼ିଛି। ଶ୍ରେଣୀଗୃହ ପିଲାମାନଙ୍କର ରୋଲ୍ ନମ୍ବର ଅନୁଯାୟୀ ବସିବାର ବନ୍ଦୋବସ୍ତ କରାଯାଇଥିଲା। ମୋ ନାଁ ହେଉଛି ଡକ୍ଟର ସୁଶାନ୍ତ କୁମାର ମିଶ୍ର। ମୁଁ ଏଠି ରସାୟନ ବିଭାଗର ପ୍ରାଧ୍ୟାପକ ଅଛି ତଥା କରୋନା କଟକଣା ଭିତରେ ଦୀର୍ଘ ଦିନ ପରେ ଏକାଦଶ ଶ୍ରେଣୀ ଖୋଲିଛି। କେମିତି ବ୍ୟବସ୍ଥା କରାଯାଇଥିଲା କଲେଜ ପକ୍ଷରୁ ଏବଂ କ'ଣ ଦେଖୁଛନ୍ତି ଆପଣ? ଆମେ ତ କହିବୁ ନିଶ୍ଚିତ ସରକାରଙ୍କର ଏଇଟା ଗୋଟେ ବରିଷ୍ଠ ପଦକ୍ଷେପ, ସର୍ବଯୋଗ୍ୟ ମଧ୍ୟ, କାହିଁକି ହାର୍ଡ଼ୱେର୍ ସମୟରେ ବି ସରକାର ଏକାଦଶ ଶ୍ରେଣୀ ଖୋଲିଛନ୍ତି। ପିଲାଙ୍କର ପ୍ରଥମ ଦିନରୁ ବହୁତ ଆମେ ଉତ୍ସାହ ଉଦ୍ଦୀପନା ଦେଖିଛୁ ଏବଂ ପ୍ରଥମରୁ ଆମେ ପିଲାମାନଙ୍କୁ ସାନିଟାଇଜ୍ କରିଛୁ, ଥର୍ମାଲ୍ ସ୍କାନିଂ ପ୍ରତ୍ୟେକ ପିଲାଙ୍କୁ କରିଛୁ। ମୁଁ ନିଜେ ତତ୍ତ୍ୱାବଧାନରେ କାମ ଆଜି କରିଛୁ ଏବଂ ତା ସହିତ ପ୍ରତ୍ୟେକ କ୍ଲାସ୍କୁ ଆମେ ଆଜି ଇଣ୍ଡକ୍ସନ୍ କ୍ଲାସ୍ ହିସାବରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଇଣ୍ଡକ୍ସନ୍ କ୍ଲାସ୍ କରୁଛୁ। ବରିଷ୍ଠ ଅଧ୍ୟାପକମାନଙ୍କୁ ଏବଂ ମୁଁ ନିଜେ ବି ଯାଇ ଇଣ୍ଡକ୍ସନ୍ କ୍ଲାସ୍ ରଖିଲି। ପିଲାଙ୍କୁ ଆମେ ପାଖାପାଖି ଦୁଇଟା ପିରିୟଡ଼ ଆମେ ଇଣ୍ଡକ୍ସନ୍ କ୍ଲାସ୍ କରୁଛୁ, କେମିତି କଲେଜର ଡିସିପ୍ଲିନ୍ କେମିତି ମେଣ୍ଟେନ୍ କରିବେ, ଆଗାମୀ ଦିନରେ କେମିତି ନିଜକୁ ପ୍ରସ୍ତୁତ କରିବେ, ପରୀକ୍ଷା କେମିତି ହେବ, କାଉନ୍ସିଲିଂ କେଉଁ ହିସାବରେ କରାଯିବ, ୟୁଟ୍ୟୁବ୍ ମାଧ୍ୟମରେ ସେମାନେ କେମିତି କ୍ଲାସ୍ କରିବେ ଏବଂ କଲେଜର ଗୋଟେ ଡିସିପ୍ଲିନ୍ଟାକୁ କେମିତି ବଜାୟ ରଖିବେ ତାପରେ ଆମେ ବହୁତ ପିଲାଙ୍କୁ ସଚେତନ କରୁଛୁ। ଏବଂ ପ୍ରଥମ ଦିନରେ ଆମେ ଦେଖୁଛୁ ପିଲାଙ୍କର ଆଗ୍ରହ ବହୁତ ଅଛି, ବହୁତ ପିଲା ଆଜି ଆସୁଛନ୍ତି କ୍ଲାସ୍ କରିବା ପାଇଁ ଏବଂ ପିଲାଙ୍କର ବି ଆଜି ଦେଖିଲୁ ପୁରା ଡ୍ରେସ୍ ସହିତ ବି ଆସିଥିଲେ ଏବଂ ପିଲାଙ୍କୁ ଆମେ ପ୍ରଥମ ଦିନର ଆଇଡ଼େଣ୍ଟି କାର୍ଡ଼ ସରକାରଙ୍କର କହିବା ଅନୁସାରେ ଆଇଡ଼େଣ୍ଟି କାର୍ଡ଼ ଦେଇଛୁ ପିଲାଙ୍କୁ, ପ୍ରତ୍ୟେକ ପିଲାଙ୍କୁ ଆମେ ଟେମ୍ପଲ୍ ବି ଦେଇଛୁ ଏବଂ ଆଗାମୀ ଦିନ ଆସନ୍ତାକାଲିଠାରୁ ଆମେ ବିଧିବଦ୍ଧ ଭାବରେ ଯାହା ଆମେ ଟେମ୍ପଲ୍ ଦେଇଛୁ ସେ ଅନୁସାରେ ଆମେ କ୍ଲାସ୍ କରିବା ପାଇଁ ଚିନ୍ତା। ସେହିପରି ନଭେମ୍ବର 1ରୁ ୟୁନିଫର୍ମ ବାଧ୍ୟତାମୂଳକ ହେବ। ନିର୍ଦ୍ଧାରିତ ଡ୍ରେସ୍ କୋଡ଼, ପରିଚୟ ପତ୍ର ସହିତ ଛାତ୍ରଛାତ୍ରୀ କ୍ୟାମ୍ପସ୍ ଆସିବେ। କ୍ଲାସରୁମ୍ ପାଠପଢ଼ା ସହିତ କଳା, ବାଣିଜ୍ୟ ଓ ବିଜ୍ଞାନ ଛାତ୍ରଛାତ୍ରୀ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ମଧ୍ୟ ଜାରି ରହିବ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପିଲାମାନେ ୟୁଟ୍ୟୁବ୍ ଜରିଆରେ ପାଠ ପଢ଼ିବେ। ପାଠପଢ଼ା ସମୟରେ ଦଶମ ଶ୍ରେଣୀ ସହିତ ସାମଞ୍ଜସ୍ୟ ଥିବା ପାଠ୍ୟକ୍ରମକୁ ଅଧ୍ୟାପକମାନେ ଭଲ ଭାବେ ପଢ଼ାଇବେ। ନିୟମିତ ଅଭିଭାବକ ଓ ଶିକ୍ଷକ ବୈଠକକୁ ଗୁରୁତ୍ୱ ଦିଆଯିବ। କ୍ୟାମ୍ପସ୍କୁ ରାଗିଂ ମୁକ୍ତ କରିବା ସହିତ ହଷ୍ଟେଲ ଓ ବିଦ୍ୟାଳୟ କ୍ୟାମ୍ପସ୍ ସଫା କରିବେ। କରୋନା କଟକଣା ପାଳନ ପ୍ରତି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବିଶେଷ ଗୁରୁତ୍ୱ ଦେବାକୁ ବିଭାଗୀୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ ରାଜ୍ୟରେ ଏକାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଛି। ଅନ୍ଲାଇନ୍ରେ ଯେ ପାଠପଢ଼ା ଚାଲିଥିଲା ବର୍ତ୍ତମାନ ଆଜିଠାରୁ ଦୀର୍ଘ ଦିନ ପରେ କଲେଜ କ୍ୟାମ୍ପସ୍ ଖୋଲିଛି ଏବଂ ଏକାଦଶ ଶ୍ରେଣୀର ପାଠପଢ଼ା ଆଜିଠାରୁ ଆରମ୍ଭ ହୋଇଛି। ଏଥିପାଇଁ ପୂର୍ବରୁ କଲେଜଗୁଡ଼ିକ ପ୍ରସ୍ତୁତ କରିଥିଲେ ଏବଂ ଯେଉଁ କ୍ଲାସରୁମ୍କୁ ବିଶୋଧନ କରାଯାଇଥିଲା ଏବଂ ପିଲାମାନଙ୍କୁ ସମସ୍ତଙ୍କୁ ସୂଚନା ମଧ୍ୟ ଦିଆଯାଇଥିଲା ଯେ କ୍ଲାସ୍ ଆରମ୍ଭ ହେବ ଏବଂ ଦୀର୍ଘ ଦିନ ପରେ ଆଜି ଯେହେତୁ କ୍ଲାସ୍ ଖୋଲିଛି ଏକାଦଶ ଶ୍ରେଣୀର ଛାତ୍ର ପ୍ଲସ୍ ଯାହାକି କହିବା ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଖୁସିର ସହିତ କଲେଜକୁ ଆସିଛନ୍ତି ଏବଂ ଆଗକୁ ପାଠପଢ଼ା କିଭଳି ସୁଧୁରିବେ ସେଥିପାଇଁ କଲେଜ ଅଧ୍ୟାପକ କୁହନ୍ତୁ କି ଛାତ୍ରଛାତ୍ରୀ ସମସ୍ତେ ତତ୍ପର ରହିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।